ସାର୍ କେତେ ଦିନ ଠିକ୍ ଅଛି ସାର୍ ଆପଣ ଆପଣ ମୋ ଭାଇଟା ମୋ ଭାଇ ଶୁଣନ୍ତୁ କ'ଣ ହେଇଛି କାହିଁକି ବସ ଏଠି ଧାରଣାରେ ବର୍ଷା ପାଣି ଘର ଦ୍ୱାରା ନାହିଁ କ'ଣ ଆଜ୍ଞା ବସି ଆସି ତିନି ଚାରିଥର ଆଇଲିନି ଥରେ ଆସିନି କହିଲେ ଯାଅ ଆଉ ଥରେ ଆସିନି ପାଲ ଫାଲ କରିଦେଲେ ରହିଥା ଆଉ ପାଲ ଫାଲ କାଲି ଉଡ଼ିଗଲା ସେଠି ବର୍ଷା ପାଣି ହେଲା ଆଉ କେଉଁଠି ରହିଲି ଆଉ ଚାଉଳି ହେବ ରାତିରେ ବି ଦେଖାଯିବନି ଏ କ'ଣ ସେକଣ ହେଇକି ଆଉ ସକାଳୁ ଆଜ୍ଞା ଆଇନି ତ ଅଛି ନିଜର ଜାଗା ବାଡ଼ି ଅଛି ନା ନାହିଁ ନା କିଛି ନାହିଁ ସରକାର ଯେଉଁ ବସୁନ୍ଧରା ଯୋଜନା ଦେବା ପାଇଁ କହିନାହାନ୍ତି କହିଥିଲେ ବା କେତେ ଦିନ ତଳେ କହିଥିଲେ ଆସିକି ସାତ ଆଠ ମାସ ହେଲାଣି ଆଉ ତଥାପି କିଛି ଶୁଣୁ ଏତେ ପର୍ଯ୍ୟନ୍ତ କିଛି ଜାଗା ଫାଗା ଦେଇନାହାନ୍ତି ନା ଦେଇନାହାନ୍ତି କି ଶୁଣୁନାହାନ୍ତି ଆପଣ କେଉଁଠି କ'ଣ ରହୁଛନ୍ତି ତାହେଲେ ଏଇ ହାତ ଗୋଡ଼େ ବଡ଼ ଗଛ ମୂଳେ ରହିଛି ଆଉ ସେ ପାଲ ଫାଲ ଚାଟି ଫାଟିକାରେ ଉଡ଼ିଯାଇଛି କ'ଣ କେମିତି ଖାଇବା ପିଇବା କ'ଣ କେମିତି କରୁଛନ୍ତି ଖାଇବା ପିଇବା ଭତ୍ତା ପାଏ ଆଉ ଦୁଇ ମାସ ଭତ୍ତା ବି ପାଉନି ଆଉ ଚାଉଳ ପାଞ୍ଚ କିଲୋ ଲେଖା ପାଏ କିଏ ଖାଇ ଗାଁରେ ବି ସାହାଯ୍ୟ କରନ୍ତି କିଏ ରାଜି ଘଣ୍ଟା ଗୋଟେ ଭଲ ମଧ୍ୟ ଦିଅନ୍ତି ଆଉ ଏଠି କେତେ ଦିନ କ'ଣ ବସିବେ କେତେ ସମୟ ବସିବେ ଆଉ ବସିବି ରହିବି ଯେତେ ନ ପାଇବି କିଛି ଆତ୍ମହତ୍ୟା କରି ପାରିବି ଆଉ ପ୍ରଫୁଲ୍ଲ କୁମାର ରାଉତ ବାଣପୁରେ ଘର ଆଜ୍ଞା ମୋ ସରକାର ଯୋଜନାରେ ଜନସାଧାରଣ ହେଉଛନ୍ତି ଗଣତନ୍ତ୍ର ଆତ୍ମା ବୋଲିକି ସରକାର ଡିଣ୍ଡିମ ପିଟୁଛନ୍ତି ନାଭିତ୍ରି ରାଉତ ଜଣେ ଅସହାୟ ଲୋକ ଅନ୍ଧୁଣୀ ଲୋକ ତାଙ୍କର ବାସ ଭୂମିହୀନ ବାସଗୃହ ଗଣ୍ଡେ ନାହିଁ ଆଜିକି ଏକ ବର୍ଷ ହେଲା ସେ ତହସିଲ ବିଞ୍ଝାରପୁର ପ୍ରଶାସନ ବିଭାଗକୁ ଦୌଡ଼ି ଦୌଡ଼ି ହତାଶ ହେଇ ଲାଷ୍ଟ ବେଳକୁ ଜିଲ୍ଲାପାଳଙ୍କ କତିକି ଗଲେ ଜିଲ୍ଲାପାଳ ଅର୍ଡ଼ର ଦେଲେ ଯେ ତାଙ୍କୁ ଭୂମି ବସୁନ୍ଧରା ଯୋଜନାରେ ବାସଗୃହ ଖଣ୍ଡେ ଯୋଗାଇ ଦିଆଯାଉ ଭୂମି ଖଣ୍ଡେ ଦିଆଯାଉ ବିଞ୍ଝାରପୁର ପ୍ରଶାସନ ଆଜି ପର୍ଯ୍ୟନ୍ତ ତହସିଲଦାର କି ବିଞ୍ଝାରପୁର ପ୍ରଶାସନ ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେ ନାହିଁ ଆଜି ଦେବୁ କାଲି ଦେବୁ ଏଇଭଳି ଡିଣ୍ଡିମ ପିଟି ଚାଲିଛନ୍ତି ବୁଢ଼ି ବାରମ୍ବାର ଆସିଲା ପରେ ଆଜି ଶେଷ ନିଷ୍ପତ୍ତି କିଛି ଦିନ ତଳେ ଆସିକିଣି କହିଥିଲେ ଯଦି ମୋ କଥା ନ ଶୁଣନ୍ତି ତାହେଲେ ମୁଁ ତହସିଲ ଅଫିସରେ ମୁଁ ଧାରଣାରେ ବସିବି ଲିଖିତ ଆକାରରେ ଦେଲେ ମଧ୍ୟ ଆଜି ଆସିକିଣି ବୁଢ଼ି ବସିଛି ବସିଲା ପରେ ତହସିଲଦାର ମହୋଦୟ ଥିଲେ ତାଙ୍କୁ ଦେଖିକି ଆଭଏଡ଼ କରିକି ପଳାଇଗଲେ ତାଙ୍କ କଥା କିଛି ଶୁଣିଲେ ନାହିଁ କହିଲେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ମୁଁ ଯାଉଛି ଏଇଭଳି ଅବସ୍ଥାରେ ବୁଢ଼ୀ ଆସି ବସିଛି ବୁଢ଼ୀ କଥା ଯଦି ନ ଶୁଣନ୍ତି ବୁଢ଼ୀ ଏଠି ଯେପର୍ଯ୍ୟନ୍ତ ତା କଥା ଶୁଣା ନ ଯାଇଛି ବୁଢ଼ୀ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବସିକି ରହିବ ବୁଢ଼ୀର ଶେଷ ନିଷ୍ପତ୍ତି ଯଦି ମୋ କଥା ନ ଶୁଣନ୍ତି ଏ ତହସିଲରେ ମୁଁ ଆତ୍ମାହୁତି ଦେବି